ଆଜି ଘୋଳ ଦହିରେ ଯେଉଁ ମୁଁ ବନେଇଥିଲି ଛେନା ବାହାର କରିଥିଲି ତ ସେଇଥିରେ ମୁଁ ଆଜି ମିଠା ବନେଇବି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଆପଣମାନେ କେବେ ଏମିତି କରିଛନ୍ତି କି ନାହିଁ ନିହାତି କମେଣ୍ଟ କରି ଜଣେଇବେ। ତ ମୁଁ ତ ଏଇଟା ଫାଷ୍ଟ ଟାଇମ୍ ବନେଇଲି। ଆଗରୁ ତ ଘୋଳ ଦହି ଯେଉଁ ଅଳ୍ପ ଟିକେ ବାହାରୁଥାଏ ମୁଁ ତାକୁ ଫିଙ୍ଗି ଦେଉଥାଏ, କିନ୍ତୁ ଏଥର ଆଉ ଫିଙ୍ଗିବାର ନାହିଁ। ଅଳ୍ପ ଗୋଟେ କପ୍ କ୍ଷୀର ନେଇଛି, ସେଥିରେ ଗୁଜୁରାତି ପକେଇଲି, ତାପରେ ଅମୁଲ 2-3 ଚାମଚ ପକେଇ ଫେଣ୍ଟିଦେଲି। ତାପରେ ଯାହା ଯେଉଁ ଛେନା ବାହାରିଥିଲା ସେଥିରେ ପକେଇଲି, ତାପରେ ସେଥିରେ 1 ଚାମଚ ଘିଅ ପକେଇଲି, ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେଲି ଯେତେ ପର୍ଯ୍ୟନ୍ତ ଶୁଖିବା ପର୍ଯ୍ୟନ୍ତ। ଆଉ ଅଳ୍ପ ଟିକେ ଚିନି ପକେଇଲି, ସ୍ୱାଦ ଅନୁସାରେ ଚିନି ପକେଇବା। ଆଉ ତାପରେ ଶୁଖା ହେଇଗଲା ପରେ ମୁଁ ଟିକେ ଫୁଡ୍ କଲର୍ ମିଶାଇଥିଲି, ତାପରେ ମିଲ୍କ ମେଡ୍ ପକେଇଲି। ମିଲ୍କ ମେଡ୍ ପକେଇ ସାରିବା ପରେ ଏଠି ମିଠା ଯେମିତି ଚିଟ୍ଟ ଟାଇପ୍ର ହେଇଯାଏ, ଚିନି ମିଠି ହଉ କି ଗୁଡ଼ ମିଠି ହଉ ସେଇ ଟାଇପ୍ର ହିଁ ହେଇଗଲା। ମୋ ପାଖରେ ଥିଲା ସୁନପାମ୍ପୁଡ଼ିର ଗୋଟେ ପ୍ୟାକେଟ୍, ତ ସେଇଥିରେ ହିଁ ମୁଁ ଏଟାକୁ ଷ୍ଟୋର୍ କରିଦେଇଥିଲି, ଅଳ୍ପ ଟାଇମ୍ ଫ୍ରିଜରେ ରଖିଦେଇଥିଲି। ଫ୍ରିଜ୍ରୁ ଖୋଲି ସାରି ତାକୁ ପିସ୍ ପିସ୍ ଆରାମସେ କାଟି ହେଲା। ତ ଦୋକାନରେ ବି ଏମିତି ମିଠା ବନାଯାଏ। ତ ଏଟା କାହାକୁ ଏମିତି ଭଲ ଲାଗିଲା